Hello friends, good afternoon. ଆଉ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିନ୍ତ। ବେଶ, ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆସୁଛି। ଆଉ ଆପଣମାନଙ୍କୁ ଯେମିତି କହିଥିଲି ମୁଁ ଯେ ଆମେ ଲାଇଟ୍ ଆଣିଥିଲୁ, ଡେକୋରେସନ୍ କରିନୁ, କରିବୁ। କିନ୍ତୁ ଲାଇଟ୍ ଆଣିଥିଲୁ, ଦୀପ ଆଣିଥିଲୁ ଆଉ ଏମିତି ବହୁତ ସାରା ଜିନିଷ କିଛି ଆଣିଥିଲୁ ଦୀପାବଳି ପାଇଁ, ଡେକୋରେସନ୍ କରିବା ପାଇଁ। ଆଉ ସେ ଜିନିଷ କେଉଁଠୁ ଆଣିଥିଲୁ, ସେଇଟା ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଦେଖିନାହାନ୍ତି ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଯିବେ, ଦେଖିଦେବେ ସେ ଭିଡ଼ିଓଟା। ତ ଦୀପ, ଲାଇଟ୍ ସବୁ ଦେଖିଦେବେ। ବାସ୍, କେଉଁଠୁ ସପିଂ କରିଥିଲୁ ସେଇଟା ଆଜି ଦେଖିବା। ଚାଲନ୍ତୁ, ଆଜି ଜାଣିବା କେଉଁଠୁ ସପିଂ କରିଥିଲୁ, କ'ଣ କରିଥିଲୁ। ଆଜି ଏ ଭିଡ଼ିଓରେ ପୁରା ପ୍ରପରଲି ଜାଣିବା ଯେ କେଉଁଠୁ ସପିଂ କରିଥିଲୁ, କ'ଣ କରିଥିଲୁ। ଚାଲନ୍ତୁ, ଷ୍ଟାର୍ଟ କରିବା। ଦେଖନ୍ତୁ, ଆସି ପହଞ୍ଚି ଯାଇଛୁ ଏଠି ଭୁବନେଶ୍ୱର। ଏଇଟା ଏକାମ୍ର ହାଟ। ବାସ୍, ସେ ରୋଡ଼ଟା, ବାଇପାସଟା କ୍ରସ୍ କରିଗଲେ ଦେଖେଇଦେବି। ସେଠି ଲେଖା ହେଇଛି, ଆଗରେ ବଡ଼ ପୋଷ୍ଟର ମରା ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଏକାମ୍ର ହାଟ, ଭୁବନେଶ୍ୱର। ବହୁତ ଦିନ ହେଲା ପଡ଼ିଲାଣି, ପ୍ରାୟତଃ 25 ଦିନ, 20-25 ଦିନ ହେଲାଣି ପଡ଼ିଲାଣି। ଆଉ ସେଇଟା ହେଲା ଦେଖ ପାର୍କିଂ। ଗାଡ଼ି ଫାଡ଼ି ଆଣିଲେ ଏଠି ଥୋଇବାକୁ କିଛି ଅସୁବିଧା ନାହିଁ, ଯାହାଫଳରେ ସିକ୍ୟୁରିଟି ଅଛି, ପାର୍କିଂ ବି ଅଛି, କିଛି ଅସୁବିଧା ହେବନି। ସେଠି ବାଇକ୍, କାର୍ ପାର୍କିଂ ହେଇପାରିବ, ରହିପାରିବ ପାର୍କିଂ ପାଇଁ। ଏବେ ଯିବା, ଚାଲନ୍ତୁ ଯିବା ହାଟ ଭିତରକୁ, ଦେଖିବା ଆଉ ସେଠି କ'ଣ କ'ଣ ସବୁ ପଡ଼ିଛି, ଜିନିଷ ପଡ଼ିଛି। ଆଉ ଚାଲନ୍ତୁ, ଦେଖାଉଛି। ଦେଖନ୍ତୁ, ପୁରା ମାନେ ବହୁତ ସୁନ୍ଦର ସେ ଲିଚୁ ଫିଚୁ ଲଗେଇକି, ପୁରା ଲାଇଟ୍ ଫାଇଟ୍ ଲଗେଇକି ବଢ଼ିଆ ସେ ସଜେଇଛନ୍ତି। ଆଉ ଦେଖ, ଏଠି ଏଇଠି ମାଟି ଜିନିଷ ଏରା ସବୁ ଯେତକ ଥୁଆ ହେଇଛି, ସବୁ ମାଟି ଜିନିଷ, କଲର୍ ଦିଆ ହେଇକି ଥୁଆ ହେଇଛି, ସବୁ ମାଟି ଜିନିଷ ସବୁ। ଦେଖ, ହାଣ୍ଡି ଥୁଆ ହେଇଛି। ଦୀପ, ଖାସ କରି ମାନେ ଦୀପ ପାଇଁ ହିଁ ଫେମସ୍। ମାନେ ଏଇଟା କେବଳ ଦୀପାବଳି ପାଇଁ ହିଁ ପଡ଼ିଛି ଆଉ ଦୀପ ପାଇଁ ହିଁ ଫେମସ୍। ବାସ୍, ଦୀପ, ମାଟିର ଦୀପ, ଛୋଟ ବଡ଼ ସବୁ ପ୍ରକାର ଦୀପ ପାଇଯିବ ଆଉ ବହୁତ କମ୍ ରେଟ୍ରେ ପାଇଯିବ, ବହୁତ ଚିପ୍ ରେଟ୍ରେ ପାଇଯିବ ଏଠୁ। ନା, ଆପଣ ଦେଖନ୍ତୁ, ମାନେ ଯେତକ ଘର କରଣୀ ଜିନିଷ ଆମର ଏଠି ସବୁ ମିଳିଯିବ। ଦେଖ, ଚା କେଟିଲ୍ ଥୁଆ ହେଇଛି ଏପଟେ, ଏପଟେ ପ୍ରେସର୍ କୁକର୍, ଏପଟେ ଦେଖ, ଏଠି ଦୀପ ଥୁଆ ହେଇଛି। ଏଠି ମାନେ ଦୀପ ଉପରେ ଯେତେ ଭେରାଇଟି, ମାନେ ଦୀପ ଉପରେ ଯେତେ ଭେରାଇଟି ଆପଣମାନେ ଖୋଜିବେ, ସବୁ ପ୍ରକାର ମିଳିଯିବ। ଆଉ ସେଇଟା ପଡ଼ିଲାଣି 20-25 ଦିନ ହେଲାଣି। ଏବେ ବାସ୍ ବନ୍ଦ ହେଇଯିବ କିଛି ଦିନ ପରେ। ମାଟି ଉପରେ ବହୁତ ପ୍ରକାର ଜିନିଷ ଦେଖ, ଏଠି ଥୁଆ ହେଇଛି। ଆଉ ଏପଟେ ଏଠି ଠାକୁର ଅଛନ୍ତି, ଦେଖନ୍ତୁ। ଏପଟେ ବି ସେଇ ଦୀପ। ମାନେ ଫାଷ୍ଟ ତ ଏଇଟା ମାନେ ଦୀପ ପାଇଁ, ମାଟି ଦୀପ ପାଇଁ, ଯେଉଁ ଦୀପାବଳି ଆମ ମାନେ ଦୀପାବଳି ପାଇଁ, ମାନେ ଦୀପ ହିବ ଏସବୁ ଜିନିଷ ପାଇଁ, ଏସବୁ ଜିନିଷ ପାଇଁ ଫେମସ୍। ଆଉ ଆପଣ ଦେଖିପାରୁଥିବେ, ସମସ୍ତେ ବି ମାନେ ମାସ୍କ ଫାସ୍କ ଲଗେଇକି, ସାନିଟାଇଜର୍ କରିକି। ଏଠି ଦେଖନ୍ତୁ, ପଡ଼ିଛି ପ୍ରେସର୍ କୁକର୍ ପଡ଼ିଛି, ଆଉ କରେଇ ପଡ଼ିଛି, ଡେକ୍ଚି ପଡ଼ିଛି। ଇଏ ଗୋଟେ ଦେଖନ୍ତୁ, ଏଇଠି କରେଇ ଏଠି ଥୁଆ ହେଇଛି। ଏଇଟା କଳସ ଦେଖନ୍ତୁ, ଥୁଆ ହେଇଛି। ବାସ୍, ଆଉ କିଛି ଆଗକୁ ଦେଖାଉଛି। ମାନେ ସବୁ ପ୍ରକାର ଜିନିଷ ପାଇବେ, ମାନେ ଘରର ଯେତକ ଜିନିଷ ସବୁ ଷ୍ଟିଲ୍ ଉପରେ ସବୁ ପ୍ରକାର ଜିନିଷ ମାଟିରେ ପାଇଯିବେ ଏଠି, ଯାହା ବି ଖୋଜିବେ। ଦେଖନ୍ତୁ। ଆଉ ହଁ, କହୁଥିଲି ଯେ କୋରୋନା ପାଇଁ ସମସ୍ତେ ସାନିଟାଇଜର୍ କରୁଛନ୍ତି। ମୁଁ ବି ପ୍ରାୟ ଦେଖିଲାଣି ସାନିଟାଇଜର୍ କରୁଛନ୍ତି ଆଉ ଆମର ମାସ୍କ ବି ଲଗେଇଛନ୍ତି। ଦେଖନ୍ତୁ, ଏ ଜିନିଷ ଜିନିଷ ଥୁଆ ହେଇଛି, ମାସ୍କ ବି ଲଗେଇଛନ୍ତି। ଯାହା ହଉ, ଏତିକି ଖୁସି ଲାଗୁଛି ଯେ ମାନେ କୋରୋନା ପାଇଁ ସମସ୍ତେ ସଚେତନ ଅଛନ୍ତି। ତ 2 ବର୍ଷ ହେଲା ଯାହାକି ହଇରାଣ କରିଛି, ଆପଣମାନେ ତ ଜାଣିଥିବେ ଯେ କରୋନା ପରିସ୍ଥିତିରେ କୌଣସି ମୁହୂର୍ତ୍ତରେ ବାହାରକୁ ବାହାରି ପାଇଲେନି। ଲକଡାଉନ୍, ସଟଡାଉନ୍ ସବୁ ପ୍ରକାର ଜିନିଷ ହେଇଗଲା। ତ କମ୍ପାନୀ, ବହୁତ ଗୁଡ଼ାଏ କମ୍ପାନୀ ଯାହାକି ବନ୍ଦ, ମାନେ ବନ୍ଦ ହେଇଗଲା ସେ ଟାଇମ୍ରେ, କରୋନା ଟାଇମ୍ରେ ବନ୍ଦ କରିଦେଲେ, ଯାହାକି ଚାଲିଲାନି ତାଙ୍କର ମାନେ ଟ୍ରାନ୍ସପୋର୍ଟିଂ ଚାଲିଲାନି, ତ ବନ୍ଦ ହେଇଗଲା। ତାର ବହୁତ ଲୋକ ବି ହଇରାଣ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଲୋକ ବାହାରୁ ବି ଆସିପାରିଲେନି କରୋନା ପରିସ୍ଥିତିରେ। ଯାହା ହଉ, ସେଇଟାକୁ ଆମକୁ ଆଗକୁ ବଜେଇ ରଖିବାକୁ ପଡ଼ିବ, ଯାହାଫଳରେ କି ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ନ ହେବ ଆଗକୁ, ଯାହାକି ଆମ ପାଇଁ ସୁରକ୍ଷିତ, ଯେ ଆମେ ହିଁ ଭଲରେ ରହିବା ଆମ ପାଇଁ ସୁରକ୍ଷିତ। ଆମେ ସୁରକ୍ଷିତ ରହିଲେ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବା। ଆଉ ଚାଲନ୍ତୁ ଦେଖିବା, ଏଠି ରଥ ଏପଟେ ଥୁଆ ହେଇଛି, ଦେଖୁଥିଲେ ଏପଟେ, ଏଇଠି ଦେଖନ୍ତୁ ରଥ ସେଠି ଥୁଆ ହେଇଛି। ସେ ମାଟିରେ ତିଆରି ହେଇଛି ରଥ, ବହୁତ ୱେଟ୍ ଅଛି, କିନ୍ତୁ ସେଇଟା ଘର ସଜାସଜି କରିବା ପାଇଁ ଭଲ। ଏଇ ଯେଉଁ କୁଣ୍ଡ ଗୁଡ଼ାକ ଥୁଆ ହେଇଛି ଦେଖୁଥିବେ, ଆମର ଲାଗିଥିବ ସବୁ ଯେଉଁ ଘରେ ଫରେ ସବୁ ଥୁଆ ହେଇ ଶୋ ପାଇଁ, ସେ କୁଣ୍ଡ ସବୁ ଦୁଇପଟ ସାଇଡ଼୍ରେ ଶୋ କରାହେଇ, ଟିଭି ଥୁଆ ହେଇ, ଟିଭି ଦୁଇପଟ ସାଇଡ଼୍ରେ ଶୋ ଏଇ। ତାପରେ ଏଗୁଡ଼ା ସବୁ ଦେଖୁଥିବେ, ଦେଖିକି ଆପଣମାନେ ଜାଣିପାରୁଥିବେ, କରେଇ, ତାୱା, ତ ପ୍ରେସର୍ କୁକର୍, କେଟିଲ୍, ତାପରେ ଜଗ୍, ଏସବୁ ଜିନିଷ, ବହୁତ କିଛି ଜିନିଷ ମାଟିର ଏଠି ଥୁଆ ହେଇଛି। ମାଟିର ମାନେ ପଡ଼ିଛି ଏଠି ବହୁତ କିଛି ଜିନିଷ, ଏଇ କେବଳ ଦୀପାବଳି ପାଇଁ। ତାପରେ ଆପଣମାନେ ବି ଘରେ ରଖିପାରିବେ କିଛି ଜିନିଷ ନେଇକି, ଶୋ ଶୋ ପାଇଁ ବି କିଛି ଜିନିଷ ଅଛି। ଏଇ ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଶୋ ପାଇଁ ବି କିଛି ଜିନିଷ ଅଛି, ଯାହାକି ଆପଣମାନେ ନେଇକି ରଖିପାରିବେ, କିଛି ଅସୁବିଧା ନାହିଁ ଶୋରେ। କିନ୍ତୁ ଦୀପାବଳି ପାଇଁ ଦୀପ ଫିପ ହେନ୍ ତେଣ ଭଲ ମନ୍ଦ, ତ ଦୀପାବଳିରେ ତ ଆମର ଜାଣିଥିବେ ନିହାତି ଦୀପ ନହେଲେ ନ ହୁଏ। ଆମେ ଯଦି ଦୀପ ନ ଲଗେଇବା, ଦୀପ ଯାହାହେଲେ ଟିକେ ଆମକୁ ଦୀପ ଲଗେଇଲେ ସୁନ୍ଦର ଲାଗେ। ଦୀପାବଳିଟା କେବଳ ଦୀପ ପାଇଁ, ଦୀପ ଲଗେଇଲେ ଟିକେ ସୁନ୍ଦର ଲାଗେ, ଜାଣିଥିବେ ସମସ୍ତେ। ବାସ୍, ଏଇଟା ମାନେ ମୁଁ ଆଗରୁ କହିଦେଇଛି, ଏବେ ବି କହୁଛି, କେବଳ ଦୀପ ପାଇଁ ହିଁ ଫେମସ୍। ବହୁତ ପ୍ରକାର ଦୀପ ପାଇଯିବେ, ମାନେ ଠାକୁରଙ୍କ ହାତରେ ଦୀପ ଧରିଛନ୍ତି, ବସିଛନ୍ତି, ଚାରିପଟେ ଦୀପ ଲାଗିଛି। ଏ ଦେଖନ୍ତୁ, ଏଇଟା ଲ୍ୟାମ୍ପ ଟାଇପ୍ର କ'ଣ ଗୋଟେ ଥୁଆ ହେଇଥିଲା। ଏ ଦେଖ, ହାତୀ ଥୁଆ ହେଇଛି ଏଠି। ଆଉ ସେମିତି ବହୁତ ସାରା ଜିନିଷ ମାଟିରେ ଅଛି, ବହୁତ ସାରା ଘର ଶୋ ଜିନିଷ ଆଉ ଦୀପ ଉପରେ କିଛି ଆଇଟମ୍, ବହୁତ ସାରା ଜିନିଷ ଅଛି। ଆଉ ବହୁତ ବଡ଼, ମାନେ କହିବାକୁ ଚାହୁଁଥିଲି, ବହୁତ ବଡ଼ ଏରିଆରେ ମାନେ ହେଇଛି ଏଇଟେ। ଏଇ ଯେଉଁ ପଡ଼ିଛି, ଷ୍ଟଲ୍ ପଡ଼ିଛି ବହୁତ ବଡ଼ ଏରିଆରେ, ବହୁତ ଲୋକ ଏଠି ଆସିଛନ୍ତି ଦେଖିବାକୁ। ଦେଖେଇଦେବି ଯେ ବହୁତ ବଡ଼ ଏରିଆ ଆଉ ବହୁତ ଲୋକ ବି ଏଠି ଆସିଛନ୍ତି। ଦେଖନ୍ତୁ, ଏପଟେ ବି ଥୁଆ ହେଇଛି ଏଠି। ଘରେ ଯେଉଁ କହୁଥିଲି ଆପଣମାନଙ୍କୁ, ଘରେ ଶୋ କରିବା ପାଇଁ ଆପଣମାନେ କିଛି ବି ନେଇକି ରଖିପାରିବେ। ଏଠି ଘୋଡ଼ା, ହାତୀ, ଏସବୁ ଜିନିଷ ଏଠି ଅଛି। ଆଉ ଶୋ ପାଇଁ ଘରେ ନେଇ କିଛି ରଖିପାରିବେ, କିଛି ଅସୁବିଧା ନାହିଁ, ସେ ଲୋକ ବି ନେଉଛନ୍ତି। ଦେଖନ୍ତୁ, ବହୁତ ସାରା ମାଟି ଜିନିଷ ଅଛି, ଯାହା ଖୋଜିବେ ମିଳିବ ଏଠି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ ଜିନିଷ ଅସୁବିଧା ଯେ ବହୁତ ଦିନ ହେଲା ପଡ଼ିଲାଣି, ଏବେ ଏବେ ବନ୍ଦ ହେଇଯିବ। ଆଉ ସବୁ ବର୍ଷ ପଡ଼ୁଛି ଏଇଟା ଏଠି। ଏଠି ଚୁଲି ଦେଖନ୍ତୁ, କେତେ ସୁନ୍ଦର ଚୁଲି ହେଇଛି। ଆମର ତ ଏବେ ମାନେ ଏବେକା ଲୋକ ତ ଚୁଲିରେ ହିଁ ରୋଷେଇ କରୁନାହାନ୍ତି, ଏବେ ତ ଗ୍ୟାସ୍ ହେଇଗଲାଣି ଯେ ବାସ୍ ଗ୍ୟାସ୍ ଆଣ, କିନ୍ତୁ ଆଗରୁ ତ ଚୁଲିରେ ରୋଷେଇ କରୁଥିଲେ। ହାଣ୍ଡି, ମାଠିଆ ଫାଠିଆ, ମଉସା ବି ଏଇଠି କହୁଛନ୍ତି ସେଇ କଥା। ଆଉ ଏପଟେ ଦେଖ, ଏଠି ହାତୀ, ମାନେ ଘର ଶୋ କରିବା ଜିନିଷ ସବୁ, ବୁଦ୍ଧଙ୍କର ଏଇଠି, ବୁଦ୍ଧଙ୍କର ସେପଟେ ଅଛି, ଆଉ ହାତୀ ଫାତି, ଆଉ ଏଇ ଯେଉଁ ଗଛ ଫଛ ସବୁ ଲାଗେଇ ଆମର, ସେଇଟା ସେ ଘରେ ରଖିବା ପାଇଁ, ଶୋ କରିବା ପାଇଁ, ରଖିବା ପାଇଁ। ବହୁତ ସାରା ଜିନିଷ ଅଛି, ମିଳିଯିବ ଆପଣଙ୍କୁ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଭାଇ ଆମର ଖାଲି ପୋଛି ପକାଉଛନ୍ତି ସେଥିରେ, ମାନେ ଡଷ୍ଟ ଲାଗୁଥିବ, ଯେହେତୁ ବାହାରେ ଥୁଆ ହେଇଛି, ଡଷ୍ଟ ଫଷ୍ଟ ଲାଗୁଥିବ, ପୋଛିଲେ ଟିକେ ଭଲ ଦେଖାଯିବ, ଲୋକଙ୍କ ଆଖିକି ଟିକେ ଆଟ୍ରାକ୍ସନ୍ ଆସିବ। ପୋଛିଲେ, ପୋଛାପୋଛି କଲେ ଭଲ ଲାଗିବ। ଦେଖନ୍ତୁ, ମୋତେ କିନ୍ତୁ ଭଲ ଲାଗିଲା, ମାନେ ଜିନିଷ ଗୁଡ଼ାକ ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମାଟିରେ ଏତେ ସୁନ୍ଦର ଜିନିଷ ତିଆରି ହେଇଛି, ଆପଣ ବି ଦେଖିଲେ ଆପଣଙ୍କ ମାନେ କ'ଣ କହିଲ, ଆଖି କିଣି ନେଇଯିବ ଏସବୁ ଜିନିଷରେ ଦେଖିଲେ। ଏଠି ଏଇଠି ଦେଖନ୍ତୁ, ଏ ଏରିଆଟା ଯେଉଁ ଦେଖାଉଥିଲି, ଏଇଠି ଦେଖ କେତେ ବଡ଼ ଏରିଆରେ ହେଇଛି। ପୁରା ଏରିଆଟା ଦେଖେଇ ଦେଉଛି, ଦେଖ। ଦେଖନ୍ତୁ, ଏପଟେ କେତେ ବଡ଼ ଏରିଆରେ ହେଇଛି ଆଉ କେତେ ଷ୍ଟଲ୍ ପଡ଼ିଛି, ବହୁତ ସାରା ଷ୍ଟଲ୍ ପଡ଼ିଛି। ଆଉ ଏ ସେପଟେ ଆଉ ଗୋଟେ ସାଇଡ଼୍ ବି ମାନେ ଲିଚୁ ଫିଚୁ ବହୁତ ସାରା ଜିନିଷ କିଛି ମିଳୁଛି। ଏବେ ଏଇଟା ତ ସଇଲା, ଯିବା ଆମେ ଲିଚୁ ଫିଚୁ। ଆପଣମାନେ ତ ଜାଣିଛନ୍ତି, ଲାଇଟ୍ ଫାଇଟ୍ ବି ମାନେ ଟିକେ ନ ଲଗେଇଲେ ଟିକେ ଭଲ ଦେଖାଯିବନି। ଆଉ ଦୀପ ତ ଆମେ ଦୀପ କିଣାକିଣି ସବୁ ସରି କିଣାକିଣି କରିଦେଲେ। ଆଉ ଯିବା ଏବେ ଟିକେ କିଛି ଲିଚୁ ଉପରେ ଆଖି ବୁଲେଇଦେବା, ଲିଚୁ ଫିଚୁ କିଛି ନେଇଯିବା। ଏଇଠି ଦେଖନ୍ତୁ, ଆମେ ଆସିଲେ, ପଳେଇ ଆସିଲେ ବର୍ତ୍ତମାନ ଲିଚୁ ଯେଉଁଠି ଆମର ମିଳୁଛି, ମାନେ ସବୁ ପ୍ରକାର ଲିଚୁ ମିଳିବ। ଆଉ ଗୋଟେ ଜିନିଷ ମୁଁ ଫାଷ୍ଟରୁ କହିଛି, ବହୁତ ଚିପ୍ ରେଟ୍ରେ ମିଳିବ, ମାନେ ହୋଲସେଲିଂ ରେଟ୍ ଯାହା ଥିବ ସେଇ ରେଟ୍ରେ ହିଁ ଆପଣମାନଙ୍କୁ ମିଳିବ। ଆଉ ଭଲ ରେଟ୍ରେ ମିଳିବ, ଭଲ ରେଟ୍ରେ ଏଠି ମିଳିବ। ଆଉ ଦେଖନ୍ତୁ, ଏଠି ଗୋଟେ ଦୀପ ଭଳିଆ ଲିଚୁ ଥୁଆ ହେଇଛି, ଏଠି ଥୁଆ ହେଇଛି। ଏ ଲାଇଟ୍ଟା ଦେଖନ୍ତୁ, ଏଠି ଲାଇଟ୍ଟା ଦେଖିଥିବେ ଆପଣମାନେ, ମାନେ ଅବିରେ ଦେଖିଥିବେ ସବୁବେଳେ। ଏପଟେ ଦେଖନ୍ତୁ ଏ ଲାଇଟ୍, ଏ ଦେଖନ୍ତୁ, ଏଇଠି ଗଛରେ ଲାଗିଛି ଗୋଟେ, ମାନେ ଗଛ ଭଳିଆ ହେଇକି ଗୋଟେ ଲାଗିଛି, ଲାଇଟ୍ଟା ବୁଲୁଛି ଉପରେ, ଦେଖିଲେ। ଦେଖ, ଲିଚୁ ଗୋଟେ ଓହଳିଛି ଦେଖନ୍ତୁ। ମାନେ ବହୁତ ପ୍ରକାର ମାନେ ଆଇଟମ୍, ବହୁତ ମାନେ ବହୁତ ପ୍ରକାର ଡିଜାଇନର ଲିଚୁ, ବହୁତ ପ୍ରକାର। ହେଇଠି ଦେଖନ୍ତୁ, ବହୁତ ସାରା ଲିଚୁ ମିଳିଯିବ, ବହୁତ ଚିପ୍, ମାନେ ଆପଣଙ୍କୁ ଏଠି ବହୁତ ଚିପ୍ ରେଟ୍ରେ ମିଳିଯିବ ଲିଚୁ। ଏ ଦେଖ, ବଲ୍ ଲାଗିଛି ୟେଲୋ ୟେଲୋ କଲର୍ର, ମାନେ ଲିଚୁ ସିଷ୍ଟମ୍ର କିଛି ଡିଜାଇନ୍ ମାନେ ଦେବା ପାଇଁ। ଆପଣ ଜାଣିଛନ୍ତି, ଆଜିକାଲି ମାନେ ସମସ୍ତେ ଯାହାକି କହନ୍ତି ମାନେ ଦୀପ ଲଗାଉଛନ୍ତି, ହୁଏତ ମୁଁ ଦେଖିବାରେ ବହୁତ କମ୍ ଲଗାଉଛନ୍ତି ଦୀପ, ଆଉ ଲିଚୁଟା ବହୁତ ମାନେ ଏବେ ମାର୍କେଟରେ ଯାହା ଚାଲିଛି ମୁଁ ସେ କଥା କହୁଛି ଯେ ଲିଚୁଟା ସମସ୍ତେ ଲଗାଉଛନ୍ତି। ସମସ୍ତଙ୍କର ମାନେ କହିବାକୁ ଗଲେ ସବୁ ଘରେ ଘରେ ଯିଏ ବୋଲି ସିଏ ଚାରିପଟେ ଘରେ ଲିଚୁ ଲଗାଇ ଦେଉଛି, ଚାରି ପାଞ୍ଚଟା ଲିଚୁ ଆଣିକି ଲଗାଇ ଦେଉଛି। ମାନେ ଯେଉଁଟା ଚାଲିଛି ଏବେ ମାର୍କେଟରେ ମୁଁ ସେଇଟା କହୁଛି। ମାନେ ଦୀପ ତ ଲଗାଉଛନ୍ତି, ଦୀପାବଳିରେ ଦୀପ ନ ଲଗାଇଲେ କେମିତି ହେବ? ଦୀପ ତ ଲଗାଉଛନ୍ତି, କିନ୍ତୁ କମ୍ ଲଗାଉଛନ୍ତି, କିନ୍ତୁ ଯାହା ବି ହେଲେ ଲଗାଉଛନ୍ତି ଦୀପ। ଲିଚୁଟା କିନ୍ତୁ ଏବେ ମାର୍କେଟରେ ଚାଲିଛି। ତ ଦେଖନ୍ତୁ, ଦେଖାଉଛି, ବଢ଼ିଆ ବଢ଼ିଆ ଲିଚୁ ସବୁ ଏଠି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ସେପଟେ ଓହଳିଛି ଯେଉଁଗୁଡ଼ା, ମୋତେ ମସ୍ତ ଲାଗୁଛି ସେଗୁଡ଼ାକ। ଆଉ ଷ୍ଟ୍ରିପ୍, ମାନେ ଷ୍ଟ୍ରିପ୍ ପଟି ବାଲା ଷ୍ଟ୍ରିପ୍ର ଲାଇଟ୍, ଲାଇଟ୍ ବି ପାଇଯିବେ ଆପଣମାନେ ଏଠି। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲିଚୁ ସବୁ ଏଠି ଅଛି। ସେ ଉପରେ ଦେଖ, ଉପରେ ଦେଖନ୍ତୁ ଜଳୁଛି ସବୁ। ଭାଇ ଆମର ବସିଛନ୍ତି। ଦେଖନ୍ତୁ, ଆଉ ଏଠି ବି ମିଳିଯିବ ମହମବତୀ। ଆମର ମହମବତୀ ତ ଲଗାନ୍ତି ନେଇକି, ଆଗରୁ ନେଇକି ଲଗାଉଥିଲେ ମହମବତୀ। ଆଉ ଠାକୁରଙ୍କର କିଛି ମାନେ ମୂର୍ତ୍ତି, କିଛି ଡିଜାଇନ୍ ମୂର୍ତ୍ତି, ମାନେ ଭଲ ମୂର୍ତ୍ତି, ଲକ୍ଷ୍ମୀଙ୍କର, ଗଣେଶଙ୍କର ସେପଟେ ଥୁଆ ହେଇଛି। ଆଉ ଦୀପର କିଛି ଡିଜାଇନ୍, ମାନେ ଷ୍ଟାଇଲିଶ୍ ଦୀପ କିଛି ଏଇଠି ଏଠି ଥୁଆ ହେଇଛି, ଷ୍ଟାଇଲିଶ୍ ଡିଜାଇନ୍ ଦୀପ କିଛି। ଆଉ ଏଠି ଦେଖନ୍ତୁ, ଗଣେଶ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଥୁଆ ହେଇଛି ସବୁ, ଭଲସେ ଦେଖେଇ ଦେଉଛି। ଏଠି ଡିଜାଇନ୍ର ଦୀପ ଥୁଆ ହେଇଛି। ଏଠି ଦେଖ, ଗଣେଶଙ୍କର, ଲକ୍ଷ୍ମୀଙ୍କର ବହୁତ ସାରା ଅଛି, ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ଡିଜାଇନ୍ର ମୂର୍ତ୍ତି ଅଛି ସବୁ ଘରେ ମାନେ ରଖିବା ପାଇଁ। ଏଇଟା ଏମିତି ନାହିଁ, ରଖିବା ପାଇଁ ରଖି ପାରିବ ଘରେ, କିଛି ଅସୁବିଧା ନାହିଁ। ମୂର୍ତ୍ତି ଗଣେଶଙ୍କର, ଲକ୍ଷ୍ମୀଙ୍କର, ଖାସ କରି ଗଣେଶଙ୍କର, ଲକ୍ଷ୍ମୀଙ୍କର ବହୁତ ସାରା, ବହୁତ ସାରା ଏଠି ଅଛି। ଏଠି ଦେଖନ୍ତୁ, ପୁରାଟା ଦେଖେଇଦେଲି। ଠିକ୍ ଅଛି, ଏବେ ବାସ୍ ସରିଗଲା, ଯିବା। ଦେଖନ୍ତୁ, ପୁରା ଦେଖେଇ ଦେଉଛି। ଏବେ ଯିବା ଆମେ ବାହାରିକି ଘରକୁ। ବହୁତ ଟାଇମ୍ ବି ହେଇଗଲାଣି। ବାସ୍ ମାର୍କେଟ ବୁଲି ବୁଲି କେତେବେଳେ ଟାଇମ୍ ବି ପଳେଇଲା ଜଣା ପଡ଼ିଲାନି, ଆଉ ବହୁତ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଯାଇକି ଖିଆପିଆ କରିବା, ଖିଆପିଆ କରିକି ଶୋଇବା। ଚାଲନ୍ତୁ, ଦେଖିଦିଅନ୍ତୁ ଲାଷ୍ଟକୁ ଟିକେ। ଚାଲନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି, ସର୍ବପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ବାସ୍, ଏତିକି ଥିଲା। ଆଉ ରହୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।